ମୋର କବିତା ଶୀର୍ଷକ ସନ୍ଧିକ୍ଷଣ। ସନ୍ଧିକ୍ଷଣର ଅର୍ଥ ଯଦି ବୁଝି ନ ଆସ ବୁଝେଇଦେବି, ମୋର ଜନ୍ମ ପରା ତାରି ଗର୍ଭରୁ। ସନ୍ଧିକ୍ଷଣର ଅର୍ଥ ଯଦି ବୁଝି ନ ଆସ ବୁଝେଇଦେବି, ମୋର ଜନ୍ମ ପରା ତାରି ଗର୍ଭରୁ। ବୋତଲ ଧରି ଢଳି ଢଳି ଆସୁଥିବ ରାତିଟା, ଗୋଟେ ନିତ୍ୟ ପରିଚିତ ଗନ୍ଧ ଆବୋରି ବସୁଥିବ ଗଳିକନ୍ଦି ନର୍ଦ୍ଦମା ଦେଇ ସହରକୁ ଫିଟିଥିବା ରାସ୍ତା ଦେହରେ। ସ୍ଥାୟୀ ବାସିନ୍ଦାର ପ୍ରମାଣ ପାଇଥିବା କେଇ ଗଣ୍ଡା ବୁଲା କୁକୁର ଦୈବାତ୍ ପତ୍ରାଳିର ପତ୍ର ସନ୍ଧିରୁ ଖୋଜି ଖୋଜି ନାଚି ଉଠୁଥିବେ ନିଜ ଆତ୍ମାକୁ। ଇଟାଛନ୍ଦା ଚୁଲି ଦେହେ ଲଚାକଚା ଡେକ୍ଚିଟାରେ ମନ ଖୋଲି ଫୁଟୁଥିବ ଦିନଯାକର ସଞ୍ଚିତ ଚାରିମୁଠା ହସ। ତାକୁ ଘେରି ବସିଥିବେ ବର୍ଷେ ଅନ୍ତରର ଚାରି ପାଞ୍ଚଟି ମିଞ୍ଜି ମିଞ୍ଜି ଜଳୁଥିବା ଜୀବନ। ଠିକ୍ ଏତିକିବେଳେ ଚମଡ଼ା ଜୋତାର ଟାପୁ ବାଜି ଥରି ଉଠିବ। ଠିକ୍ ଏତିକିବେଳେ ଚମଡ଼ା ଜୋତାର ଟାପୁ ବାଜି ଥରି ଉଠିବ କାହାର ନା କାହାର ଗୋଟେ ସଂକୀର୍ଣ୍ଣ ଚାଖଣ୍ଡିକିଆ ଅଗଣା। ଦାମୀ ଅତରର ଆସକ୍ତିରେ ସରମି ଯାଉଥିବ ଗୋଟେ ନୁଖୁରା କେଶର ମୁହଁ। କେଇ ମୁହୂର୍ତ୍ତର ମାଦକତା ପରେ ସମୟର ସଂଘର୍ଷଟା ସନ୍ତର୍ପିତ ଆଖିରେ ଶିଥିଳ ପଡ଼ି ଆସୁଥିବ। କେଇ ମୁହୂର୍ତ୍ତର ମାଦକତା ପରେ ସମୟର ସଂଘର୍ଷଟା ସନ୍ତର୍ପିତ ଆଖିରେ ଶିଥିଳ ପଡ଼ି ଆସୁଥିବ। ପୁଣି ଦ୍ରୁମଟିଏର ଆଶାରେ ଆବରଣ ଅନ୍ତରରେ ବୀଜଟିଏ ଦେଖୁଥିବ ସ୍ୱପ୍ନ। ପୁଣି ଦ୍ରୁମଟିଏର ଆଶାରେ ଆବରଣର ଅନ୍ତରରେ ବୀଜଟିଏ ଦେଖୁଥିବ ସ୍ୱପ୍ନ। ଏଇ ସେଇ ସନ୍ଧିକ୍ଷଣ।